ସିକନ୍ଦରାବାଦରୁ ତିରୁପତି ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଆଜି ନୀଳ ପତାକା ଦେଖାଇଛନ୍ତି। ତୀର୍ଥଯାତ୍ରୀଙ୍କ ପାଇଁ ଏହା ଏକ ଖୁସି ଖବର। ତେଲେଙ୍ଗାନାରେ ଆରମ୍ଭ ହୋଇଥିବା ଏହା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ ମୁଖ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ 7ଟି ଗନ୍ତବ୍ୟ ସ୍ଥଳ ଚୟନ କରିଛନ୍ତି। ସେଥିମଧ୍ୟରୁ ପୁରୀର ଶ୍ରୀଜଗନ୍ନାଥ ଧାମ ସ୍ଥାନ ପାଇଛି। ସପ୍ତମୁଖ୍ୟ ପୁରୀରେ ଶ୍ରୀକ୍ଷେତ୍ର ସ୍ଥାନ ପାଇବା ପରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏହାର ମହତ୍ତ୍ୱ ଅଧିକ ବଢ଼ିଯାଇଛି। ପଶ୍ଚିମବଙ୍ଗରେ ଟିଏମ୍ସି ଛାଡ଼ିଥିବାରୁ ପଶ୍ଚାତାପ କରି ରାସ୍ତାରେ ଦଣ୍ଡବତ କଲେ 3 ମହିଳା। ମହିଳାମାନେ ଟିଏମ୍ସିରେ ନେତା ଥିଲେ, କିନ୍ତୁ ସେମାନେ ବିଜେପିରେ ସାମିଲ ହେବା ପରେ ପୁଣି ଟିଏମ୍ସିକୁ ଫେରିବା ପାଇଁ 1 କିଲୋମିଟର ରାସ୍ତାରେ ସାଷ୍ଟାଙ୍ଗ ଦଣ୍ଡବତ କରିଥିବା ପରେ ଟିଏମ୍ସି ଦଳରେ ସାମିଲ ହୋଇଛନ୍ତି। ଏନେଇ ଅମିତ ମାଲଭିୟ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। 39 ଲକ୍ଷ ଟଙ୍କାର ରୂପା ବାସନ ଜବତ। କର୍ଣ୍ଣାଟକରେ ଚେକିଂ ବେଳେ ବଲିଉଡ୍ ଫିଲ୍ମ ପ୍ରଯୋଜକ ବୋନି କପୁରଙ୍କ BMW କାର୍ରୁ ଏହା ଜବତ ହୋଇଛି। ଭୋର ସମୟରେ ବିନା ଡକ୍ୟୁମେଣ୍ଟରେ କାର୍ ଭିତରେ 5ଟି ବାକ୍ସରେ ରୂପା ଗିନା, ଚାମଚ, ମଗ୍ ଓ ପ୍ଲେଟ୍ ପ୍ୟାକ୍ ହୋଇ ଏସବୁ ଚେନ୍ନାଇରୁ ମୁମ୍ବାଇ ଟ୍ରାନ୍ସପୋର୍ଟ ହେଉଥିଲା। ସଂସଦ ଆସୁନାହାନ୍ତି ସନି ଦେଓଲ। ପଞ୍ଜାବ ଗୁରୁଦାସପୁର ଲୋକସଭା ଆସନରୁ ବିଜେପି ଟିକେଟ୍ରେ ବିଜୟୀ ହୋଇଥିବା ଅଭିନେତା ସନି ଦେଓଲ ଲୋକସଭା ଆସନ ଗୁରୁଦାସପୁର ଆସୁନାହାନ୍ତି। ସଂସଦ କାର୍ଯ୍ୟକାଳ ମଧ୍ୟରେ ମୋଟ 20%ରୁ କମ୍ ଉପସ୍ଥିତି ରହିଛି। ବଜେଟ୍ ଅଧିବେଶନ ମୋଟ 23 ଦିନ ଚାଲିଥିଲେ ବି ସନି ଦେଓଲ ମୋଟ 2 ଦିନ ଉପସ୍ଥିତ ଥିଲେ। ବଜେଟ୍ ଅଧିବେଶନ ବେଳେ ସେ 21 ଦିନ ଅନୁପସ୍ଥିତ ଥିଲେ। ଏଥିରେ ଲୋକମାନେ ସନି ଦେଓଲଙ୍କ ସଂସଦ ପଦ ରଦ୍ଦ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।